ସେ ଏମିତି ହାରାସମେଣ୍ଟ କରିଛନ୍ତି ବହୁତ ଜଣଙ୍କୁ, ଏମିତି ଘର ଏମିତି ହେବ, ସେମିତି ହେବ। କ'ଣ ପାଇଁ ସୋମବାର ଆଜି ଅଫିସ ବନ୍ଦ ଅଛି? ତାଙ୍କୁ ସସ୍ପେଣ୍ଡ କରାଯାଉ। ପ୍ରତିଭା ଜେନା, ମୁଁ ସୋସିଆଲ ୱାର୍କରେ ଅଛି। ମୁଁ କିଛି ସମସ୍ୟା ନେଇକି ଆସିଥିଲି ଅଫିସ କି ଅଫିସ, ହଁ, ସମବାୟ ଅଫିସ କି ଆସିଥିଲି। ଅଫିସ ଅଫ୍ ଥିବାରୁ କେହି ଷ୍ଟାଫ୍ ବି ନାହାନ୍ତି। ଆଜି ସୋମବାର ଅଫିସ ବନ୍ଦ, କିଛି ମୁଁ ବି ଜାଣିପାରୁନି। ଆମେ ସେଠୁ ଅଫିସ ଷ୍ଟାଫ୍ଙ୍କୁ ଯାଇକି ଉପରେ ପଚାରିଲୁ, ସେମାନେ କହିଲେ ଆମେ ଜାଣିନୁ। ସେଠୁ ଗୋଟେ ସିକ୍ୟୁରିଟି ଗାର୍ଡ଼ କହିଲେ ତଳେ ଯାଆନ୍ତୁ, ଇଲେକ୍ଟ୍ରି ଅଫିସ ଅଛି ସେଇଠି, ଯାଆନ୍ତୁ ପଚାରିବେ। ସେଠି ଗଲୁ, କହିଲେ ଆମେ ଷ୍ଟାଫ୍, ଆମେ ବି କିଛି ଜାଣିନୁ। ଆମେ ଜାଣିପାରୁନୁ କ'ଣ ପାଇଁ ସୋମବାର ଆଜି ଅଫିସ ବନ୍ଦ ଅଛି। ମାନେ ଆପଣ ଆଜି ପ୍ରଥମ ଆଇଲେ ନା ଆଗରୁ ଆସିଥିଲେ? ମୁଁ ଆଜି, ମୁଁ 2 ଦିନ ହେଲାଣି ଆସିଲେଣି। ସଟରଡେ ଥିଲା, ସେକେଣ୍ଡ ସଟରଡେ ହଁ ଅଫ୍ ଥିଲା, ତାହେଲେ ମଣ୍ଡେ ତ ଆଜି ନିଶ୍ଚିନ୍ତ ଖୋଲା ଥିବ ନା? ସମସ୍ତେ ଆସିଛନ୍ତି, ସମସ୍ତଙ୍କ ଅଭିଯୋଗ କ'ଣ ଥିଲା? ଅଭିଯୋଗ ଆମର ବହୁତ ପ୍ରକାର ଅଛି, କିନ୍ତୁ ଅଫିସ ଷ୍ଟାଫ୍ ତ ନାହାନ୍ତି। କ'ଣ ତଥାପି ଗୋଟେ ମୂଳ କଥା କହିବେ? ମୂଳ ଆମର ଆଁ? ମୁଖ୍ୟ ସମସ୍ୟା କ'ଣ, କାହା ଅଭିଯୋଗ ନେଇ ଆପଣ ଆସିଛନ୍ତି? ଆମେ ମୁଖ୍ୟ ସମସ୍ୟା ନେଇକି ଆସିଥିଲୁ ଘର ଇଏ ପାଇଁ ସେଇ। ମାନେ କି ଆପଣ ଘରକୁ ଜବରଦଖଲ କରୁଥିଲେ? ହଁ, ଜବରଦଖଲ କରିକି। ଆମର ଏଗ୍ରିମେଣ୍ଟ ହେଇଥିଲା 2029 ଯାକେ ଆମର ଥିଲା, କିନ୍ତୁ ଆମକୁ 2029 ଏଗ୍ରିମେଣ୍ଟ କରିକି ତାପରେ ଆଉ ଗୋଟେ ଲୋକକୁ ଦେଇ ଦେଇଛନ୍ତି। ମାଲିକ? ଗୋଲକ ଘଡ଼େଇକି ଦେଇ ଦେଇଛନ୍ତି ଏଗ୍ରିମେଣ୍ଟ ତାଙ୍କୁ। ଗୋଲକ ଷଡ଼ଙ୍ଗୀ ଯିଏ ଗୋଲକ ଷଡ଼ଙ୍ଗୀ କ'ଣ ଅଛନ୍ତି? ଜେନେରାଲ ମ୍ୟାନେଜର ଅଛନ୍ତି। ଅଛନ୍ତି। ଯେହେତୁ ଆମେ 9ଟାରୁ ଆସିଲୁଣି, ଆମେ ସାର୍ ଏଇଠି ଆସିକି ଆମେ ବସିଛୁ, ଲେଡ଼ିଜ୍ ମାନେ ସମସ୍ତେ ନ ଖାଇ ନ ପିଇ ବସିଛୁ, କିନ୍ତୁ ସେ ଏପର୍ଯ୍ୟନ୍ତ ଅଫିସ୍ ଆସିବାର ନାହିଁ କି ଆମେ ପଚାରୁଛୁ, କେହି ବି ଗୋଟେ ଆମର କିଛି ରେସ୍ପନ୍ସିବିଲିଟି ନେଉନାହାନ୍ତି। ଆମେ ତାଙ୍କ ନାଁରେ ଅଭିଯୋଗ କରିବାକୁ ଆସିଛୁ, ଯେହେତୁ କି ଗୋଲଖ ଯେଉଁ ସାର୍, ଯେଉଁ ଷଡ଼ଙ୍ଗୀ ସାର୍, ସେ ତୁରନ୍ତ ଆସିକି ଏଇଠି ଆମକୁ ଦେଖା କରନ୍ତୁ। ମ୍ୟାଡ଼ାମ, ଡିଟେଲ କ୍ଲାରିଫିକେସନ କରନ୍ତୁ, ହଁ। ବାସ୍ତବରେ କାହା ଘର, କିଏ ଆପଣଙ୍କ ଘରକୁ ହଁ। ଜବରଦଖଲ? ମୁଁ ନିଜେ ହେଉଛି ମିନତୀ ଦାସ। ଆଉ ଯେହେତୁ ମୁଁ ଘର ମୋର ଏଗ୍ରିମେଣ୍ଟ ହେଇଥିଲା 2024ରୁ 29 ଏଗ୍ରିମେଣ୍ଟ। ସ୍ୱଳ୍ପ ହଁ, ଗୃହ ନିର୍ମାଣ ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେଉଁ ସେ ଯେଉଁ ଇଏରେ ଥିଲା ତ, ହଁ, ତ ଆମେ ସେଇଠି ରହୁଥିଲୁ। ଯେହେତୁ ହଁ ହେଲାଣି 2024ରୁ, ତ 29 ତାରିଖ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହେଇଥିଲା। ତ ସିଏ ମୋତେ କହିଲେ ଆଉ ଆପଣ ପଇସା ଦିଅନ୍ତୁ, ଘରଟା ରିପେୟାରିଂ କରନ୍ତୁ। ଘରର କିଛି ଅବସ୍ଥା ଠିକ୍ ନଥିଲା। ତ 1,40,000 ଟଙ୍କା ମୁଁ ନିଜେ ଦେଇକି ଘରଟାକୁ ପୁରା ତାକୁ ଭଲ ଡିଟେଲ୍ସରେ କ୍ଲିଅର୍ କରିଲି। ବନାବନି କରିକି ଇଏ କଲା ପରେ ସେ କହିଲେ ଆପଣ ଘରଟା ବନାନ୍ତୁ ଆଉ ମନ୍ଥଲି ହିସାବରେ ଆପଣଙ୍କର ଭଡ଼ାରୁ କଟା ହେବ। ସରକାରୀ ରେଟ୍? ହଁ, ସରକାରୀ ରେଟ୍ରେ କଟା ହେବ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ଆଉ କରିବା, ଆମ ପାଇଁ ବି ସୁବିଧା ହେବ, ଆପଣଙ୍କ ପାଇଁ ବି ସୁବିଧା ହେବ। ତାପରେ ସିଏ ମୋତେ ଏମିତି କହିଲେ ଆଉ ଆପଣ 5,000 ଟଙ୍କା ଦିଅନ୍ତୁ, ଏମିତି ଦିଅନ୍ତୁ, ସେମିତି ଦିଅନ୍ତୁ, ମୋତେ ଧମକା ଧମକି କଲେ। କିଏ କହିଲେ କି? ଗୋଲଖ ଷଡ଼ଙ୍ଗୀ ସାର୍। ସେ ଯେ ମ୍ୟାନେଜର ଅଛନ୍ତି? ହଁ ଆଜ୍ଞା। ସେ କହିଲେ ହଁ, ମୋର ସବୁ ମ୍ୟାନେଜର ଏଠି ସମସ୍ତେ ଚିହ୍ନା ପରିଚୟ, ମୋର କିଛି ହେଇପାରିବନି, ଆପଣ ମୋର କିଛି କରିପାରିବେନି, ଆଉ ଆପଣ 5,000 ଟଙ୍କା ଲେଖା ଯଦି ଦେବେ। ମୁଁ କହିଲି 5,000 ମୁଁ କ'ଣ ପାଇଁ ଦେବି? ମୁଁ କେଉଁଥିପାଇଁ ଦେବି? ମୁଁ ଯେହେତୁ 1,40,000 ଟଙ୍କା ଘରରେ ଖର୍ଚ୍ଚ କରିଛି, ସେ ବାବଦରେ ଆପଣ କାଟିକି ନିଅନ୍ତୁ ପଇସାଟା। ତ ଏମିତି ମୁଁ ଟିକେ ବାହାରେ ରହିଗଲି। କିଛି ଦିନ ରହିଲା ପରେ ସିଏ କ'ଣ କଲେ, ମୋତେ ନ ପଚାରିକି ଆଉ ଜଣଙ୍କ ନାଁରେ ଘରଟା, ଆଉ ଜଣଙ୍କଠୁ ସେ ଲାଞ୍ଚ ନେଇକି ଘରଟା ଆଉ ଜଣଙ୍କ ନାଁରେ କରିଦେଇଛନ୍ତି। କୋଉଠି ସେ ଘର? ସେଇ ତ ଏଇ କ୍ୱାର୍ଟର ଏଇ ପାଖରେ ତ, ଆମେ ଯେଉଁଠି ଏବେ ପଛପଟ ଅଛୁ ଏଇପଟେ ତ, ଆପଣମାନେ ତ ଜାଣିଥିବେ। ତ ଆମେ ସେଇ ଅଭିଯୋଗ ନେଇକି ଆସିଛୁ ଗୋଲକ ସାର୍ଙ୍କୁ। ତାଙ୍କ ମାନେ ଆମେ କହୁଛୁ ଗୋଲକ ସାର୍ ଷଡ଼ଙ୍ଗୀ ଯେଉଁ ସାର୍ ସିଏ, ଆମେ ତାଙ୍କୁ କହୁଛୁ ସେ ତୁରନ୍ତ ଆମକୁ କିଛି ଦେଖା କରନ୍ତୁ, ଆମକୁ କିଛି ଇଏ କରନ୍ତୁ। ଯଦି ସେ କିଛି ମୋର କିଛି ମୋର କିଛି କରିପାରିବନି, ମୋର ଅଫିସର ସମସ୍ତେ ଚିହ୍ନା ପରିଚୟ ଅଛନ୍ତି, ମୋର କିଛି ବି କରିପାରିବେନି। ମୁଁ ଚାହୁଁଛି କି ମୋର ତ 2029 ଯାଏ ଡେଟ୍ ମାନେ ଅଛି, ତ ମୋତେ ନ ପଚାରିକି ସେ କେମିତି ଅନ୍ୟ ଜଣକୁ ଦେଇଦେଲେ? ଆଉ କାହାକୁ ଜଣେଇଛନ୍ତି? ଯିଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଜଣେଇଛନ୍ତି? ହଁ, ଆମେ ଜଣେଇଛୁ। ଏ ଲେଖା ନେଇକି ଆସିଛୁ ଆମେ ସବୁ ବି, ଆମେ ଏଇଠି ସବୁ ଲେଖାଲେଖି କରିକି ଏ ବି ରସିଦ ସବୁ ନେଇକି ଆସିଛି। ସବୁ ଦେଖନ୍ତୁ ଆପଣ ନିଜେ, ଏଗ୍ରିମେଣ୍ଟର ସବୁ ନେଇକି ଆସିଛି। ମିନତୀ ଦାସ, ଏଇଠି ଆପଣ ବି ଦେଖିପାରିବେ, ବୁଝିଲେ? ଏଗ୍ରିମେଣ୍ଟ କରିଛନ୍ତି 2029 ଯାଏଁ? ଆଜ୍ଞା। ସେ ଏଗ୍ରିମେଣ୍ଟରେ ଆପଣ ନିଜେ ରହୁଥିଲେ ନା କାହାକୁ ଭଡ଼ା ଆପଣ ମଧ୍ୟ ଦଉଥିଲେ? ନା ନା, ମୁଁ ନିଜେ ରହୁଥିଲି। ରହିଲା ପରେ ବି ଆଉ କିଛି ଜଣ ରହୁଥିଲେ ତ ମୁଁ ଆପଣଙ୍କୁ ଭଡ଼ା ପଇସା ଦଉଥିଲେ? ହଁ, ଭଡ଼ା ପଇସା ସେ ଦଉଥିଲେ। ଯେତେବେଳେ ସେ ଏମିତି ହେଲେ, ତାପରେ ସିଏ କ'ଣ କଲେ, ତାଙ୍କଠୁ ମାନେ ଲାଞ୍ଚ ନେଇକି ସିଏ ବର୍ତ୍ତମାନ କହୁଛନ୍ତି କି ଘରଟା ମୋର। ତ 2029 ଏବେ ମୁଁ ଯେଉଁ 1,40,000 50,000 ଟଙ୍କା ଖର୍ଚ୍ଚ କରିଛି, ସେ ପଇସାଟା ମୋତେ କିଏ ଦେବ ଏଇନା? ଆପଣ ନିଜେ କୁହନ୍ତୁ। ମୁଁ ସେଇଥି ଘରଟା ଯେହେତୁ ମୋ ନାଁରେ ଏଗ୍ରିମେଣ୍ଟ ହେଇଛି, ମୁଁ ଚାହୁଁଛି ଘରଟା ମୋତେ ଦିଅନ୍ତୁ, ନହେଲେ ମୋ ପଇସା ମୋତେ ରିଟର୍ଣ୍ଣ କରନ୍ତୁ। ଆଇଦର 1,40,000 ଫେରେଇବେ, ନହେଲେ ଘରେ ଦେବେ। ଆଜ୍ଞା, ଏତିକି ହିଁ ମୁଁ ଚାହେଁ। ଆଉ ମୋର କିଛି ମୁଁ ବିଶୃଙ୍ଖଳା କରିବାକୁ ଆସିନି। ମୁଁ ବାସ୍ ଏତିକି ଚାହୁଁଛି, ଗୋଲକ ଷଡ଼ଙ୍ଗୀ ସାର୍ ଯିଏ, ତାଙ୍କୁ ଆପଣ ତୁରନ୍ତ କେତେ ଜଣ ଏମିତି ଭୋଗିଛନ୍ତି? ଆଜ୍ଞା? ଏମିତି କେତେ ଜଣ ହନ୍ତି? ଏମିତି ବହୁତ ଜଣଙ୍କୁ ସେ ଏମିତି ହାରାସମେଣ୍ଟ କରିଛନ୍ତି। ବହୁତ ଜଣଙ୍କୁ ଏମିତି ଘର ଏମିତି ହେବ, ସେମିତି ହେବ, ବହୁତ ଲୋକଙ୍କୁ ସେ ଏମିତି କମ୍ପ୍ଲେନ୍ କରିକି ଏମିତି ପ୍ରୋବ୍ଲେମରେ ପକାଉଛନ୍ତି। ଆମେ ଚାହୁଁଛୁ କି ତାଙ୍କୁ ସସ୍ପେଣ୍ଡ କରାଯାଉ।